ହାଇ ହ୍ୟାଲୋ ନମସ୍କାର, ମୁଁ ଯଶ୍ମିତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗନା ଚ୍ୟାନେଲକୁ। ତ ଆଜି ପୁଣି ଆପଣଙ୍କ ପାଇଁ ଗୋଟେ ବିଗ୍ ଅପଡେଟ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଯେଉଁ ସବୁ ମେନ୍ଲି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମାନେ ରହିଲେ, ମେନ୍ଲି ଫିମେଲ୍ ମାନେ ଉପକୃତ ହେବା ପାଇଁ ଯାଉଛନ୍ତି, ଏ ଭିଡ଼ିଓଟି ତାଙ୍କମାନଙ୍କ ପାଇଁ ଫୁଲି ଡେଡିକେଟେଡ଼। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ତ କେତେ କ'ଣ ପୋଷ୍ଟ ବାହାରିଛି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ 3,633 ପୋଷ୍ଟ ଆଗକୁ ଯେଉଁ ବାହାରିବା ପାଇଁ ଯାଉଛି, କେଉଁ ଡିଷ୍ଟ୍ରିକ୍ଟରେ କ'ଣ କେମିତି କ'ଣ ଆଉଟ୍ ହେବ, କେମିତି କ'ଣ କେତେ ପୋଷ୍ଟ କାହା ପାଇଁ ରହିବ, ତ ସେ ବିଷୟରେ ଆଜି ଫୁଲି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଇ ନିଶ୍ଚୟ ଦେଖନ୍ତୁ। ତ ଦେଖିନିଅନ୍ତୁ, ଆମର ଆସିଛି ଡେଟ୍ ମ୍ୟାଚ୍ ରହିଛି 29/3/2022, ଯେଉଁଟାକି ଆମର ଫର୍ମ କାହା କତିରୁ ଆସିଛି, ଫର୍ମ ଆସିଛି ଶ୍ରୀ ଅଶୋକ କୁମାର ନାୟକ, ଯିଏ ଆମର ରହିଲେ ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। 2 କାହା ପାଖକୁ ଏଇଟା ଦେଇଛନ୍ତି ନା, ଟୁ ଦି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱର। ତ କ'ଣ ପାଇଁ ଦେଇଛନ୍ତି ନା, କ୍ରିଏସନ୍, ଏଠି ଦେଖନ୍ତୁ ସବଜେକ୍ଟ ରହିଲା କ୍ରିଏସନ୍ ଅଫ 3,633 ନମ୍ବର ଅଫ୍ ପୋଷ୍ଟ ଇନ୍ ଦ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲ୍ କାର୍ଡ଼ରେ। ତ ମଲ୍ଟିପର୍ପୋଜ୍ ହେଲ୍ଥ ଫିମେଲ୍ ୱାର୍କର ଯେଉଁମାନେ ରହିଲେ ତାଙ୍କ କାର୍ଡ଼ରେ 3,633 ପୋଷ୍ଟ ଆଉଟ୍ ହେବାକୁ ଯାଉଛି, ଯେଉଁଟାକି ସେମାନେ ପଠାଇଛନ୍ତି ଆମର ରହିଲା ଯଦି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟକୁ ପଠାଇଛନ୍ତି। ତ ଦେଖିନିଅନ୍ତୁ ଟୋଟାଲି ଭିଡ଼ିଓରେ ଆପଣମାନେ କ'ଣ କ'ଣ ପାଉଛନ୍ତି ଦେଖନ୍ତୁ। ସାର୍, ଆଇ ଆମ୍ ଡାଇରେକ୍ଟେଡ୍ ଟୁ କନ୍ଭେ ଦ ସାଙ୍କ୍ସନ୍ ଅଫ୍ ଗଭର୍ଣ୍ଣର ଫର୍ କ୍ରିଏସନ୍ ଅଫ୍ 3,633 ପୋଷ୍ଟ ଅଫ୍ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲ୍ ଅନ୍ ରେଗୁଲାର ବେସିସ୍ ଇନ୍ ଲେଭେଲ୍ ଫାଇଭ୍ ପେ ମାଟ୍ରିକ୍ସ ତାଙ୍କର ରହିବାକୁ ଯାଉଛି, ଅଣ୍ଡର ଓଆର୍ଏସ୍ପି ରୁଲ୍, ଯେଉଁଟାକି ଆମର 2017 ରୁଲ୍ ଅନୁସାରେ ତାଙ୍କର ପେସ୍କେଲ୍ ପେ ମାଟ୍ରିକ୍ସ ରହିବ, ଇନ୍ ଦ ଡିଫରେଣ୍ଟ ଜେନେରାଲ୍ ହେଲ୍ଥ କେୟାର ଇନ୍ଷ୍ଟିଚ୍ୟୁସନ୍ ଅଫ୍ ଦି ଷ୍ଟେଟ୍ ଆଜ୍ ମେନ୍ସନ୍ଡ ବିଲୋ। ତ ଏଇ ଏଇ ତଳ ଲିଖିତ ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ରହିଲା, ସେଠି ଏତିକି ଏତିକି ପିଲା ମାନେ କ୍ୟାଣ୍ଡିଡେଟ୍ ମାନେ ମାନେ ଉପକୃତ ହେବା ପାଇଁ ଯାଉଛନ୍ତି ଲେଭେଲ୍ 5 ପେ ମାଟ୍ରିକ୍ସରେ, ଠିକ୍ ଅଛି। ତ ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି କେତେ କ'ଣ ଦେଇଛି, ମୁଁ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ରେ ମୁଁ କହିଦେଉଛି, ଆପଣମାନେ ଆପଣ ଯେକୌଣସିରେ ପକାଇବା ପାଇଁ ଚାହୁଁଛନ୍ତି ଦେଖିଦେବେ। ମୁଁ ଆପଣଙ୍କୁ 1 ଅନୁଗୁଳରେ ଦେଖାଇ ଦେଉଛି। ତ ଅନୁଗୁଳ ଦେଖନ୍ତୁ, ଅନୁଗୁଳରେ ନେମ୍ ଅଫ୍ ଦି ଡିଷ୍ଟ୍ରିକ୍ଟ ଦେଲା, ସିରିଏଲ୍ ନମ୍ବର ଦେଲା, ଦେନ୍ ନ୍ୟୁ ସବ୍ସେଣ୍ଟର୍ସ କୋ ଟର୍ମିନସ୍ ୱିଥ୍ GP ବାଉଣ୍ଡରୀ। ତ ଆର ମାନେ କ'ଣ ନା, ଯେଉଁ ସବ୍ସେଣ୍ଟର୍ ଗୁଡ଼ାକ ଆମର GP ବାଉଣ୍ଡରୀରେ ଯାଉଛି, ତ ନ୍ୟୁ ସବ୍ସେଣ୍ଟର୍ ସବୁ ଯେଉଁଟାକି କୋ ଟର୍ମିନେସନ୍ ରହିଛି GP ବାଉଣ୍ଡରୀରେ, ସେଥିରେ କେତେଟା ANM ଅର୍ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୋଷ୍ଟିଂ ହେବେ ନା, 68 ଜଣ, ଠିକ୍ ଅଛି। ଦେନ୍ ନ୍ୟୁ ଅର୍ ଆଡ଼ିସନାଲ୍ ସବ୍ସେଣ୍ଟର୍ସ ରିକ୍ୱାର୍ଡ଼ ଆଜ୍ ପର୍ ପପୁଲେସନ୍, ଯେଉଁଠିକି ଆମର ଜାଣିଥିବେ ପପୁଲେସନ୍ ବହୁତ ଗ୍ରୋଥ୍ ହେଉଛି, ତ ସେଠି ସବ୍ସେଣ୍ଟର୍ସ ଆଉ କିଛିଟା ଦରକାର ପଡ଼ୁଛି ଆଡ଼ିସନାଲ୍, ତ ସେଠି ପୋଷ୍ଟିଂ ହେବେ 30 ଜଣ ଅନୁଗୁଳର। ତ ହେଇଗଲା 68-30, ସବ୍ ଟୋଟାଲ୍ ହେଇଗଲା ଦେଖନ୍ତୁ 98, ଠିକ୍ ଅଛି, 98 ହେଇଗଲା ସବ୍ ଟୋଟାଲ୍। ଦେନ୍ ତାପରେ ଦେଇଛି ପୋଷ୍ଟ ଅଫ୍ ANM ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲ୍ ଇନ୍ UPSC। UPSC କହିଲେ ଆମର ଅର୍ବାନ୍ ଯେଉଁ ଆମର ରହିଲା ହେଲ୍ଥ ସେଣ୍ଟର, ତ ସେଠିକି ପୋଷ୍ଟିଂ ପାଇବେ 4 ଜଣ। ତ ସମୁ ଯାଇ ମିଶାଇଥିଲେ 98+4 କେତେ ହେଲା ଆମର 102 ଜଣ, ଠିକ୍ ଅଛି। ତ 102 ଜଣ ଗ୍ରାଣ୍ଡ ଟୋଟାଲ୍ ପାଇବାକୁ ଯାଉଛନ୍ତି। ତ ଏମିତି ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ଦେଖିନିଅନ୍ତୁ, ତ ସବୁ ଡିଷ୍ଟ୍ରିକ୍ଟର ବି ଦେଖିନିଅନ୍ତୁ, ଏମିତି ଆପଣଙ୍କର ଯେତିକି ଡିଷ୍ଟ୍ରିକ୍ଟ ରହିଲା, ଯେଉଁଠି ଯେତିକି ଭାକାନ୍ସି ରହିଲା ସେ ଦେଇଦେଇଛି, ଟୋଟାଲ୍ ଆମର 30 ଡିଷ୍ଟ୍ରିକ୍ଟ। ତ ଏଇଟା ତ ଆମର ହୁଏନି ମେଡ଼ିକାଲ୍ କଲେଜ ପାଇଁ, ଏଇଟା କେବଳ ହୁଏ ଡିଷ୍ଟ୍ରିକ୍ଟ ପାଇଁ। ତ ଏଠି ସବୁ ଦେଇଦେଇଛି, ତାପରେ ଏଠି ଦେଖନ୍ତୁ ମୁଁ ଏଠି ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି, ଦେଇଦେଇଛି 3,633, ଠିକ୍ ଅଛି। ତ ଟୋଟାଲ୍ 3,633 ପୋଷ୍ଟ ଆମର ବାହାରିବା ପାଇଁ ଯାଉଛି। ତ ଡୋଣ୍ଟ ୱରି, କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର 3,633 ପୋଷ୍ଟ ବର୍ତ୍ତମାନ ପାଇଁ କ୍ରିଏଟ୍ ହୋଇଛି। ଦେନ୍ ଆଗକୁ ତାର ସବୁ ପଳାଇ ଆସିବ, ଆପ୍ଲାଏ କେମିତି କରିବେ, କ'ଣ କେମିତି କରିବେ, କେତେ କ'ଣ ପେ ମାଟ୍ରିକ୍ସ ରହିବ, କେତେ ସାଲାରୀ ରହିବ, କେମିତି କ'ଣ ଆପ୍ଲାଏ କରିବେ, ସେସବୁ ପଳାଇ ଆସିବ। କେବଳ ଏବେ ପୋଷ୍ଟ ଆମର ଆଉଟ୍ ହୋଇଛି। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦ ପୋଷ୍ଟ ନାଓ ନ୍ୟୁଲି କ୍ରିଏଟେଡ୍ ଶାଲ୍ ବି ଫିଲ୍ଡ ଅଫ୍ ଦ ଫଲୋଇଂ ଦ ରିକ୍ରୁଟମେଣ୍ଟ ରୁଲ୍ ଅଫ୍ ଓଡ଼ିଶା ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲ୍ ସର୍ଭିସେସ୍ ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ ଅଫ୍ ସର୍ଭିସ୍ ରୁଲ୍ 2019। ତ ଯେମିତି ଆମର ଓଡ଼ିଶାର ମେଥଡ୍ କି ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲ୍ମାନଙ୍କୁ ପୋଷ୍ଟିଂ କରିବା ପାଇଁ, ତ ସେଇ ରୁଲ୍ ଅନୁସାରେ ତାଙ୍କୁ ପୋଷ୍ଟିଂ କରାଯିବ, କିଛି ବି ସେମିତି ଅଲଗା କିଛି ନାହିଁ। ତ ଏତିକି ହିଁ ଦେଇଛି। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ ଦେଇଛି, ଦ ବେସ୍ ଲେବୁଲ୍ ପୋଷ୍ଟ ଶାଲ୍ ଫିଲ୍ଡ ଅଫ୍ ଇନିସିଆଲି ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଇନ୍ ଟର୍ମସ୍ ଅଫ୍ ଷ୍ଟିପୁଲେସନ୍ କଣ୍ଟେଣ୍ଟ ଇନ୍ ଜେ ଡିପାର୍ଟମେଣ୍ଟ ନୋଟିଫିକେସନ୍ ନମ୍ବର ଏତିକି। ଆଥିରେ ଆପଣମାନେ କିଛି ବୁଝିବାର ନାହିଁ, ଆପଣଙ୍କୁ ଖାଲି ଏତିକି କହିଛି କି ଯେଉଁ ସବୁ ରହିଲା ଯେତିକି ଯାହା ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଯେମିତି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ମାନେ 6 ଇୟର୍, ଦେନ୍ ତାପରେ ଆପଣ ରେଗୁଲାର, ତ ଏଇଟା ବି ସେ ପଏଣ୍ଟଟା ଦେଇଦେଇଛି। ଦେନ୍ ଦେଖନ୍ତୁ ଆଉ ଗୋଟେ ପଏଣ୍ଟ ଦେଇଦେଇଛି, ଦ କଷ୍ଟ ଅଫ୍ ରେମୁନେସନ୍ ଶାଲ୍ ବି ମେଡ୍ ଫ୍ରମ୍ ଦି ଷ୍ଟେଟ୍ ବଜେଟ୍। ଏଇଟା ଆପଣଙ୍କର ଏତେ ବି କିଛି ନେସେସରି ନାହିଁ, ଏଇଟା ଖାଲି ଷ୍ଟେଟ୍ ବଜେଟ୍ରୁ ଯିବ ବୋଲି ସେଇଟା ବି ସେ ଲେଖିଦେଇଛି। ଦେନ୍ ଏଇସବୁ ଦେଇଦେଇଛି, ବାକି ଫ୍ୟାମିଲି ୱେଲ୍ଫେୟାର୍, ଏତିକି ଫ୍ୟାମିଲି ୱେଲ୍ଫେୟାର୍ ସର୍ଭିସେସ୍ ବା ଏଇ ରୁଲ୍ ତାଙ୍କୁ ଫଲୋ କରିବା ପାଇଁ କୁହାହେଇଛି, ଏଥିରେ କିଛି ବି ଆପଣଙ୍କର ଜାଣିବାର ନାହିଁ। ତ ବହୁତ ଦିନ ହେଲାଣି ANM ମାନଙ୍କର ଆସିନଥିଲା କିଛି ବି
रिक्रुटमेंट तो यहाँ गोटे बड़ खुशी खबर मल्टीपर्पज हेल्थ वर्कर फिमेल मानी तो ठीक अच्छे भिडियो जी आपको भल लगी निश्चिंत लाइक करूँ कमेंट करूँ सेयर करूँ और आपंग सहित टे जल्दी सेयार करूँ कारण से भी ए पोस्ट को पाला निश्चिंत खुशी हे तो आज भिडियो को एट रखा तो आगे एमती अपडेट जल्दी जल्दी चैनल को सब्सक्राइब कर रखुद तो रही जय जगन्नाथ।